Welcome to our study class. ସାହିତ୍ୟ ପ୍ଲସ୍ ଟୁ ଦ୍ୱିତୀୟ ବର୍ଷ କଳା, ପ୍ରବନ୍ଧ ଇତିହାସ, ପ୍ରାବନ୍ଧିକ ବିଶ୍ୱନାଥ କର। M L Odia, plus two second year arts. For watching next new video, subscribe, like and share this video. ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଓଡ଼ିଶା ଦ୍ୱାରା ପରିଚାଳିତ ଯୁକ୍ତ ଦୁଇ ପ୍ରଥମ ବର୍ଷ କଳା ବା ପ୍ଲସ୍ ଟୁ ସେକେଣ୍ଡ ଇୟର ଆର୍ଟ୍ସର ପାଠ୍ୟ ଖସଡ଼ା ଅନୁସାରେ ଚାରୋଟି ପ୍ରବନ୍ଧ ରହିଛି। ସେଇ ଚାରୋଟି ପ୍ରବନ୍ଧର ପ୍ରଥମ ପ୍ରବନ୍ଧଟି ହେଉଛି ଇତିହାସ, ଯାହାକି ବିଶ୍ୱନାଥ କରଙ୍କ ଦ୍ୱାରା ଲିଖିତ। ଏହି ଇତିହାସ ବିଷୟଟିକୁ ଆମେ ଭଲ ଭାବେ ବୁଝିବା, ଯାହାକୁ ଆମ ଅଧ୍ୟାପକ ଶ୍ରୀଯୁକ୍ତ ଚିତ୍ତରଞ୍ଜନ ଜେନା ବୁଝେଇବେ। ଆଶା କରେ ଏହି ଭିଡ଼ିଓଟି ବହୁତ ପରୀକ୍ଷା ପାଇଁ ସଫଳତା ତୁମ ପାଇଁ ଆଣିଦେବ। ଭିଡ଼ିଓଟି କେମିତି ଲାଗିଲା ସେୟାର କରିବ ଓ ସବସ୍କ୍ରାଇବ୍ କରିବାକୁ ଭୁଲିବ ନାହିଁ। ଆଶା କରେ ଏହାକୁ ଭଲ ଭାବେ ବୁଝିବ, ମନ ଦେଇକି ବୁଝିବ। ତେବେ ଆସନ୍ତୁ ଆମ ଚିତ୍ତରଞ୍ଜନ ଜେନାଠୁ ଇତିହାସ ପ୍ରବନ୍ଧ ବିଷୟରେ ଭଲ ଭାବେ ବୁଝିବା। ଇତିହାସ ପ୍ରବନ୍ଧ ଆମର ଯୁକ୍ତ ଦୁଇ ଦ୍ୱିତୀୟ ବର୍ଷ କଳା ବିଭାଗର ଛାତ୍ରଛାତ୍ରୀମାନଙ୍କ ପାଇଁ ସେଠି ଚାରୋଟି ପ୍ରବନ୍ଧ ରହିଛି। ପ୍ରଥମ ପ୍ରବନ୍ଧ ହେଉଛି ଇତିହାସ। ସେ ପ୍ରବନ୍ଧ ସମ୍ପର୍କରେ ଇତିହାସ ପ୍ରବନ୍ଧଟି ଲେଖିଛନ୍ତି ବିଶ୍ୱନାଥ କର, ଯେଉଁ ପ୍ରବନ୍ଧଟି ମୋଟାମୋଟି ଭାବରେ ଇତିହାସ ସମ୍ପର୍କରେ, ଇତିହାସ କ'ଣ ସେ ସମ୍ପର୍କରେ ଆମକୁ ଅବଗତ କରାଏ। ମୁଁ ପ୍ରଥମେ କହିବି ବିଶ୍ୱନାଥ କର କିଏ। ବିଶ୍ୱନାଥ କର କଟକ ଜିଲ୍ଲା ମୂଳ ବସନ୍ତ ଗ୍ରାମରେ ଜନ୍ମଗ୍ରହଣ କଲେ। ଜଣେ ସଂସ୍କାରକ, ଜଣେ ସାହିତ୍ୟିକ, ଜଣେ ବକ୍ତା, ଉତ୍କଳ ସାହିତ୍ୟ ପତ୍ରିକାର ସେ ସମ୍ପାଦକ। ବିଭିନ୍ନ କ୍ଷେତ୍ରରେ ସେ ସାହିତ୍ୟରେ ପରିଚିତ ଅଛନ୍ତି, ପତ୍ରିକା ମାଧ୍ୟମରେ ମଧ୍ୟ ପରିଚିତ ଅଛନ୍ତି। ତେବେ ତାଙ୍କର ଏଇ ଯେଉଁ ଇତିହାସ ପ୍ରବନ୍ଧଟି ସେ ଲେଖିଲେ, ଜଣେ ସଂସ୍କାରକ ଭାବରେ ଇତିହାସ ପ୍ରବନ୍ଧଟି ଯେ ଲେଖିଛନ୍ତି, ପରିବର୍ତ୍ତନ ଆଣିବାକୁ ଚାହିଁଛନ୍ତି ଇତିହାସ ମାଧ୍ୟମରେ। ଆମର ଧାରଣା କ'ଣ, ଇତିହାସ ପ୍ରକୃତରେ କ'ଣ, କ'ଣ ଆମେ ଇତିହାସ ପଢ଼ିଲା ପରେ ଆମ ଭିତରେ କ'ଣ ଚେତନା ଆସୁଛି, ଆମେ ବାସ୍ତବକୁ ଅନୁଭବ କରୁଛୁ କି ନାହିଁ। ତେଣୁ ଇତିହାସ ପ୍ରବନ୍ଧ ଯେତେବେଳେ ସେ ଲେଖିଛନ୍ତି, ଏହି ଇତିହାସ ପ୍ରବନ୍ଧ ମାଧ୍ୟମରେ ସେ କହିବାକୁ ଚାହିଁଛନ୍ତି ଇତିହାସ କେବଳ ରାଜା ରାଜୁଡ଼ାଙ୍କ କଥା ନୁହେଁ। ଇତିହାସ କେବଳ ଯେ ଆମର ଅତୀତରେ ଘଟିଯାଇଥିବା ଘଟଣା, ଯେମିତି ଆମର ମିଶର ସଭ୍ୟତା, ଚୀନ ସଭ୍ୟତା, ମେସୋପଟେମିଆ ସଭ୍ୟତା, ଗୌତମ ବୁଦ୍ଧ, ଜୈନ ଧର୍ମ, ଏସବୁ ବିଷୟରେ ଯେଉଁ ଆଲୋଚନା କରାଯାଇଛି ତା ନୁହେଁ। ଇତିହାସ କହିଲେ ଯେ ଆମେ କେବଳ ଆମେ ରାଜା ରାଜୁଡ଼ାଙ୍କ କଥା ନୁହେଁ, ମୃତ ଅତୀତ କଥା ଆମେ କେବଳ ଭାବୁଛେ, ଖ୍ରୀଷ୍ଟାବ୍ଦ କଥା। ଯେତେବେଳେ ମୁଁ ପାଠ ପଢ଼ୁଥିଲି, ସମସ୍ତେ କହୁଥିଲେ ଯେ ଇତିହାସ ପଢ଼ୁଛ, ଖ୍ରୀଷ୍ଟାବ୍ଦ ହରିକା ମନେ ରହିବ, ଇତିହାସ ନେଉଛ। କିନ୍ତୁ ଇତିହାସ ଯେ ଆମକୁ ଅତୀତ କଥାକୁ ବାରମ୍ବାର ସ୍ମରଣ କରାଏ, ମନେ ପକାଏ, ଏ କଥାକୁ ଆମେ ସବୁବେଳେ ଭୁଲି ଯାଉଛୁ। ମୋ ଜୀବନର କଥା ଇତିହାସ କହେ, ତୁମ ଜୀବନର କଥା ଇତିହାସ କହେ, ସମସ୍ତଙ୍କର କଥା ଇତିହାସ କହେ। ଇତିହାସ କେବଳ ଗୋଟିଏ କଥା, ଇତିହାସ କେବଳ ଗୋଟେ ମିଛ କଥା, ଆମେ ଆମ ଭିତରେ ଗୋଟେ ଧାରଣା ରହିଛି ଇତିହାସ କେବଳ ମିଛ କଥା ଗୁଡ଼ାକ କହୁଛି, ଇତିହାସ କେବଳ ଅବାସ୍ତବ କଥା ଗୁଡ଼ିକ କହୁଛି, ଯାହା ମୃତ ପ୍ରାୟ। କିନ୍ତୁ ଇତିହାସ ବାସ୍ତବ କଥା କହୁଛି, ଏଇଟା ଆମେ ଭୁଲି ଯାଉଛୁ। ତେଣୁ ଆମ ଭିତରେ ସେଇ ଭାବନା ରହିବା ଦରକାର ଯେ ଇତିହାସ ମୋ ଜୀବନର ଅତୀତରେ କେତେ କେତେ ଘଟଣା ଘଟିଯାଇଛି, ମୁଁ ଯେତେବେଳେ ତା ଅତୀତକୁ ଯେତେବେଳେ ଫେରିବି, ସେଇ ଘଟଣାଟା ହେଉଛି ଇତିହାସ। ତୁମ ଜୀବନରେ ଯେଉଁ ଯେଉଁ ଘଟଣା ସବୁ ଘଟିଯାଇଛି, ତାକୁ ଯେତେବେଳେ ଆମେ ପଛକୁ ଫେରିବା, ସେ ହେଉଛି ଇତିହାସ। ଆମେ ସବୁବେଳେ ମୋଟାମୋଟି ଭାବରେ ଆମର ଲୋକମାନେ କ'ଣ ହେଉଛନ୍ତି ନା ଗୋଟେ କାଳ୍ପନିକ ହେଇଯାଉଛନ୍ତି। ହିନ୍ଦୁ ସଭ୍ୟତା ଆମର କଳ୍ପନା ଆଶ୍ରୟ, ବିଶେଷ କରି ବାସ୍ତବ ଠାରୁ ଖୁବ୍ ଦୂରରେ। ଆମର ଯେତେବେଳେ ଫିଲ୍ମ ତିଆରି ହେଉଛି, ନାଟକ ତିଆରି ହେଉଛି, ଅନ୍ୟାନ୍ୟ ଘଟଣା ଦୃଶ୍ୟ ଗୁଡ଼ିକ ଆମେ ଦେଖୁଛୁ, ବିଶେଷ କରି କଳ୍ପନାକୁ ବେଶୀ ଆଧାର, ବାସ୍ତବ କମ୍, କାଳ୍ପନିକ ଚିନ୍ତାଧାରା ଖୁବ୍ ଅଧିକ। ତେଣୁ ଆମେ ମୋଟାମୋଟି ଭାବରେ କଳ୍ପନାକୁ ବାଦ ଦେଇ ଯଦି ତାକୁ ଦେଖିବା, ଇତିହାସ କ'ଣ ତାହେଲେ ଅନୁଭବ କରିବା, ତାହେଲେ ଆମେ ନିଶ୍ଚିତ ଭାବରେ ଅନୁଭବ କରିବା ଯେ ଇତିହାସ କେତେ ବାସ୍ତବ ଅଭିମୁଖୀ। ଆମକୁ ଇତିହାସ ବଦଳେଇ ଦେଇପାରେ। କାହିଁକି ନା ଆମେ ଯେତେବେଳେ ଅତୀତ କଥାକୁ ଅନୁଭବ କରିବା, ଅତୀତ ଘଟଣାକୁ ବାରମ୍ବାର ଅବଲୋକନ କରିବା, ତାହେଲେ ନିଶ୍ଚିତ ଭାବରେ ଅତୀତ ହିଁ ଆମକୁ ପରିବର୍ତ୍ତନ କରାଏ। ତୁମେ ଦେଖିବ, ଆମ ଭାରତ ସ୍ୱାଧୀନ ହେଇଛି 1947 ମସିହାରେ। 1803ରେ ଯେତେବେଳେ ଆସିଲେ ଆମର ଇଂରେଜମାନେ ଶାସନ କଲେ, ଇଷ୍ଟ ଇଣ୍ଡିଆ କମ୍ପାନୀ ନାମରେ ଗୋଟେ ବାଣିଜ୍ୟିକ ସଂଘ ଗଠନ କରାଗଲା ଏବଂ ଧୀରେ ଧୀରେ କ୍ରମାଗତ ଭାବରେ ସେମାନେ ଆମ ଦେଶକୁ କବଳିତ କଲେ, ରାଜ୍ୟକୁ କବଳିତ କଲେ ଏବଂ ଆମ ଦେଶକୁ ଅଧିକୃତ କରିନେଲେ। କିନ୍ତୁ ପରିବର୍ତ୍ତନ ଯେଉଁ ଆଶା ରହିବା କଥା, ଯେଉଁଭଳି ଭାବରେ ଇଂରେଜମାନେ ଶାସନ କଲେ, ଯେଉଁଭଳି ଭାବରେ ଆମ ଦେଶକୁ କବଳିତ କଲେ, ଆମେ ଅନୁଭବ କଲେ ଯେ ପ୍ରକୃତରେ ଯେ ଅତୀତକୁ ଯେତେବେଳେ ଆମେ ମନେ ପକାଇବା, ବର୍ତ୍ତମାନ ଯେଉଁ ସ୍ତରରେ ଆମେ ଆସିକି ପହଞ୍ଚିଛୁ, ଆମେ ଯେତେବେଳେ ମନେ ପକାଇବା ଅତୀତ ଆଜି କେଉଁ ସ୍ତରରେ ଆସି ଆମେ କେତେବେଳେ କ'ଣ ଥିଲୁ, ବର୍ତ୍ତମାନ କ'ଣ ଅଛୁ, ଏବଂ ତାହା ହିଁ ଆମକୁ ଗୋଟେ ଶକ୍ତି ଦିଏ, ପ୍ରେରଣା ଦିଏ, ଆଗକୁ ଯିବାକୁ ଗୋଟେ ନୂଆ ଦିଗ ଦେଖାଏ। ଇତିହାସ ଆମକୁ ଏହା ହିଁ ପ୍ରବର୍ତ୍ତାଏ। ଆମ ଭିତରେ ଯେମିତି ପ୍ରାବନ୍ଧିକ କହିଛନ୍ତି, ଆଜିର ଇତିହାସ ଗୋଟେ ଗୋଟେ ଯେଉଁ ଲେଖା ଲେଖୁଛନ୍ତି ତାହା ଗୋଟେ ଗ୍ରାମ୍ୟ ଗଳ୍ପ ସଦୃଶ ହେଇଯାଇଛି। ଆଜିକାଲି ଲେଖକମାନେ ଯେଉଁ ଲେଖା ଲେଖୁଛନ୍ତି ତା କଳ୍ପନାକୁ ନେଇକରି ଲେଖୁଛନ୍ତି, କିନ୍ତୁ ବାସ୍ତବତାକୁ ଭୁଲି ଯାଉଛନ୍ତି। ମୁଁ ସେଇ କଥା କହୁଥିଲି ଯେ ବାସ୍ତବକୁ ଲୋକ ଭୁଲି ଅବାସ୍ତବ ଆଡ଼କୁ ଯାଉଛନ୍ତି, ବେଶୀ କଳ୍ପନାକୁ ଆଶ୍ରୟ କରୁଛନ୍ତି। ତେଣୁ କଳ୍ପନାକୁ ବାଦ ଦେଇ ଆମେ ଯଦି ବାସ୍ତବକୁ ଅବଲୋକନ କରିବା, ଇତିହାସ କ'ଣ ଆମେ ତାହେଲେ ବୁଝିପାରିବା। ପ୍ରକୃତରେ ଇତିହାସ ହେଉଛି, ଆମେ ଏଇଠି ଗୋଟେ କଥା କହିବି ଯେ ଇତିହାସ ଆମକୁ ବାସ୍ତବ କଥା କହେ। ସେ ବାସ୍ତବ କଥା କ'ଣ ନା ସାହିତ୍ୟର କଥା କହେ, ବିଜ୍ଞାନର କଥା କହେ, ସମାଜର କଥା କହେ, ଆମ ଅତୀତ ଜୀବନର କଥା କହେ। ସବୁ କଥାଟାକୁ ନେଇକରି ଇତିହାସ ଆଜି ଆଧାର ହେଇକରି ଅଛି। ପ୍ରାବନ୍ଧିକ ତାହା ହିଁ ଦେଖିଛନ୍ତି, ସେ ପରିବର୍ତ୍ତନ କରିବାକୁ ଚାହିଁଛନ୍ତି। ଜଣେ ସଂସ୍କାରକ ଭାବରେ ଗୋଟେ ପରିବର୍ତ୍ତନ ଚାହିଁଛନ୍ତି ଯେ ଆମ ଭିତରେ ଯେଉଁ ଧାରଣା ଭାବନା ଅଛି ତାକୁ ପରିବର୍ତ୍ତନ କରି ବାସ୍ତବ ଅଭିମୁଖୀ କରିଛନ୍ତି। ଆମ ଭିତରେ ଗୋଟେ ପରିବର୍ତ୍ତନ ଦରକାର। ଯେତେବେଳେ ଆଲେକ୍ଜାଣ୍ଡାର, ଗ୍ରୀକ୍ ବୀର ଆଲେକ୍ଜାଣ୍ଡାର ଥିଲେ, ସେ ଯେତେବେଳେ ବିଶ୍ୱ ବିଜୟୀ ଭାବରେ ଖ୍ୟାତ ଥିଲେ, ବିଶ୍ୱ ବିଜୟ କରିକରି ଯେତେବେଳେ ଆସିଲେ, ଘରକୁ ଫେରିଲେ, ସେତେବେଳେ ଆଉ ବିଜୟ କରିବାକୁ ତାଙ୍କର ଆଉ ଭୂଖଣ୍ଡ ନାହିଁ। ସେତେବେଳେ ସେ କାନ୍ଦିଲେ। କିନ୍ତୁ ଯେତେବେଳେ ସେ ତାଙ୍କର ଜୀବନ ଯେତେବେଳେ ଶେଷ ଆସିଲା, ଜୀବନ ଦୀପ ଲିଭିବାକୁ ସମୟ ଆସିଯାଇଥିଲା, ସେତେବେଳେ ସେ ଲୋକମାନଙ୍କୁ କହିଲେ, ନିଜେ ବୁଝିପାରିଲେ ଏବଂ ତାଙ୍କର ପ୍ରିୟଜନମାନଙ୍କୁ କହିଲେ ଯେ ମୁଁ ଯେତେବେଳେ ମରିଯିବି ସେତେବେଳେ ମୋର ଦୁଇ ହାତକୁ ଦୁଇ ପଟକୁ ଓହଳେଇ ଦେବ, ତାହାଦ୍ୱାରା ଲୋକମାନେ ଅନୁଭବ କରିବେ ଯେ ପ୍ରକୃତରେ ଯେ ଯିଏ ଖାଲି ଜଣେ ଖାଲି ଆସି ଆସେ ଏବଂ ଗଲାବେଳେ ଖାଲି ହିଁ ଯାଏ। ତେଣୁ ଇତିହାସ ଆମକୁ ଏଇ କଥା କହେ ଯେ ଅତୀତ ଜୀବନର କଥା ଯେ ଆମକୁ ପରିବର୍ତ୍ତନ କରାଏ। ଖାଲି ଇତିହାସରୁ ଆମେ ଖ୍ରୀଷ୍ଟାବ୍ଦ କଥା, ଇତିହାସରୁ ଆମେ ରାଜା ରାଜୁଡ଼ାଙ୍କ କଥା ଜାଣୁନା। ଆମକୁ କିଛି ଘଟଣା ସମ୍ପର୍କରେ କିଛି ଏଭଳି ସୂଚନା ଦିଏ ଯେ ବାସ୍ତବ କଥା କହେ, ଯେ ଆମକୁ ଗୋଟେ ନୂଆ ଦିଗ ଦେଖାଏ, ଆମ ମନୋଭାବକୁ ଗୋଟେ ପରିବର୍ତ୍ତନ କରେ, ଆମର ଧାରଣା ଭାବନା ଯାହା ରହିଛି ତାହା ଭାବନାକୁ ପରିବର୍ତ୍ତନ କରାଏ। ତେଣୁ ଆମେ ସବୁବେଳେ ଗୋଟେ ବାସ୍ତବ ଅଭିମୁଖୀ ହେବା ଦରକାର। ହିନ୍ଦୁ ସମାଜ ହୁଏତ କଳ୍ପନା ଆଶ୍ରୟ ହେଇପାରେ, କିନ୍ତୁ ତା ଭିତରେ ଯେ ପରିବର୍ତ୍ତନର ଆଶା ଦେଖ ଉଜ୍ଜଳ ଭାବରେ ଦେଖିଛନ୍ତି କିଏ ନା ବିଶ୍ୱନାଥ କର, ଯେ ଯେଉଁ ଆଶାଟିକି ସେ ସଞ୍ଚୟ କରିଛନ୍ତି ଯେ ପ୍ରକୃତରେ ଇତିହାସ ମାଧ୍ୟମରେ ଜଣେ ପରିବର୍ତ୍ତନ ହେଇପାରେ। ସମସ୍ତଙ୍କ ଜୀବନରେ ରହିଛି ଅତୀତର ଘଟଣା ରହିଛି, ସମସ୍ତେ ସେ ଘଟଣା ଗୁଡ଼ିକ ହେଉଛି ଇତିହାସ। ପ୍ରତ୍ୟେକ ଲୋକମାନଙ୍କର ଜୀବନରେ କିଛି ନା କିଛି ଘଟଣା ଦୁର୍ଘଟଣା ଘଟେ। ଦେଖିବ ଯେତେବେଳେ କୌଣସି ପିଲାଟିଏ ଯେତେବେଳେ କୌଣସି କାର୍ଯ୍ୟରେ ଦୁର୍ବଳ ଥାଏ, ସେତେବେଳେ ମା କିମ୍ବା ବାପା ଅନ୍ୟ କାହାର ଉଦାହରଣ ଦେଇକରି ତାକୁ ସଚେତନ କରାନ୍ତି ଯେ ଅମୁକ ଲୋକ କିଭଳି ଭାବରେ ସେ ପାଠ ପଢ଼ିକରି ଆଜି ଗୋଟେ ଭଲ ମଣିଷ ହେଇପାରିଛି। ତେଣୁ ତା ଜୀବନର ଇତିହାସଟିକୁ ସେଇ ବାପା ମା ଆଣିକରି ଯେତେବେଳେ ନିଜ ପିଲାମାନଙ୍କ ପାଖରେ ଉପସ୍ଥାପନ କରନ୍ତି, ସେ ପିଲାଟି ନିଶ୍ଚିତ ଭାବରେ ପ୍ରଭାବିତ ହୁଏ। ହଁ, ମୁଁ ମଧ୍ୟ ତାପରେ ଗୋଟେ ପରିବର୍ତ୍ତନ ହେଇ ମୋ ଜୀବନରେ ଗୋଟେ ନୂଆ ପ୍ରଦୀପ ଆଜି ଜାଣିପାରିବି। ତେଣୁ ତା ଜୀବନର ଇତିହାସ ମଧ୍ୟ ଆମକୁ ଶିକ୍ଷା ଦିଏ। ଇତିହାସ କେବଳ ରାଜା ରାଜୁଡ଼ାଙ୍କ କଥା କହେ, ବୀର ଓଡ଼ିଆଙ୍କର କଥା କହେ, ଏଠି ପ୍ରତ୍ୟେକ କଥା କହେ। ତେଣୁ ଇତିହାସ କେବଳ ମୃତ ଅତୀତ କଥା ନୁହେଁ, ଜୀବନ୍ତ କଥା କହେ। ବାସ୍ତବ ପ୍ରତିଛବି ହେଉଛି ଇତିହାସ। ମୋଟାମୋଟି ଭାବରେ ବିଜ୍ଞାନ କଥା କହିଛି, ସାହିତ୍ୟ କଥା କହୁଛି, ସମାଜ କଥା କହୁଛି, ସବୁ କଥା କହୁଛି। ତେଣୁ ସମାଜର ପ୍ରତିଛବି ଇତିହାସରେ ମଧ୍ୟ ଆମକୁ ଦେଖିବାକୁ ମିଳେ। ତେଣୁ ଆମେ ଏଇଟା ଭୁଲି ଯାଉଛେ। ଶେଷୋକ୍ତି ଭାବରେ ପ୍ରାବନ୍ଧିକ ଗୋଟେ କଥା କହିଲେ ଯେ ଯେତେବେଳେ ଆମେ ଇତିହାସ ପଢ଼ୁଛେ, ସବୁବେଳେ ଆମେ ଆମର ଯଦି ମହାତ୍ମା ଗାନ୍ଧୀ ଗୋଟେ କହିଲେ, କୁଟି ଖାଅ କାଟି ପିନ୍ଧ। ଏଇ ନ୍ୟାୟ ଆମେ ସବୁବେଳେ କୁଟି ଖାଉଛୁ, କିନ୍ତୁ କାଟି କୁଟି କୁଟି ଖାଅ କାଟି ପିନ୍ଧ। କିନ୍ତୁ ଆମେ ଏଇ ଯେଉଁ ଭାବଧାରା ଆମ ଭିତରେ ରହିବା କଥା, ଏ ଭାବଧାରାକୁ ଅତୀତରେ ଥିଲା, କିନ୍ତୁ ବର୍ତ୍ତମାନ ଆମେ ବହୁତ ଗୁଡ଼ିଏ ଭୁଲି ଯାଉଛୁ। ଆମେ ସବୁବେଳେ ପାଶ୍ଚାତ୍ୟ ପ୍ରଭାବରେ ପ୍ରଭାବିତ ହେଉଛୁ। ସେଇ ପାଶ୍ଚାତ୍ୟ ପ୍ରଭାବରେ ପ୍ରଭାବିତ ହୋଇ ଆମେ ବାସ୍ତବକୁ ଭୁଲି ଯାଉଛୁ, ନିଜ ପ୍ରାଚ୍ୟ ଦେଶ କଥା ଭୁଲି ଯାଉଛୁ। ତେଣୁ ଏଠି ପ୍ରାବନ୍ଧିକ କହିଛନ୍ତି ଯେ ପ୍ରାଚ୍ୟ ଦେଶ କଥା, ଯେ ଆମ ନିଜ ଦେଶ କଥା ସବୁବେଳେ ମନେ ରଖିବା ଦରକାର। ଆମେ ପାଶ୍ଚାତ୍ୟ ଅଭିମୁଖୀ ହେବା ଆବଶ୍ୟକ ନାହିଁ। ଆମେ ସବୁବେଳେ ପ୍ରାଚ୍ୟ ଦେଶ କଥା ବୁଝିବା ଦରକାର ଏବଂ ଇତିହାସ କ'ଣ ସେ ବିଷୟରେ ଆମେ ଜାଣିବା ଦରକାର ଏବଂ ସବୁବେଳେ ନିଜ ଦେଶୀୟ ଇତିହାସକୁ ମନେ ରଖିବା ଦରକାର। ତାହାଦ୍ୱାରା ଦେଶୀୟ ଇତିହାସ ପଢ଼ିବା ଦ୍ୱାରା ଆମ ଭିତରେ ଗୋଟେ ପରିବର୍ତ୍ତନ ଆସିବ। ଆଉ ଯଦି ଦେଶୀୟ ଇତିହାସ ନ ପଢ଼ିବା ତାହେଲେ ଆମ ଭିତରେ ପରିବର୍ତ୍ତନ ଆସିପାରିବ ନାହିଁ। ଏବଂ ସବୁବେଳେ ବାସ୍ତବ ଠାରୁ ଆମେ ଯେତେବେଳେ ଦୂରେଇ ଯାଉଛୁ, ଆମେ ସବୁବେଳେ ବାସ୍ତବ କାହିଁକି ଦୂରେଇ ଯାଉଛୁ, ଅବାସ୍ତବ ଆଡ଼କୁ କାହିଁକି ଚାଲି ଯାଉଛୁ, ସେଇଟାକୁ ସବୁବେଳେ ଆମେ ଅନୁଧ୍ୟାନ କରିବା ଦରକାର। ଆଉ ଦେଶୀୟ ଇତିହାସକୁ ପଢ଼ିବା ଦ୍ୱାରା ଆମ ଭିତରେ ଗୋଟେ ସଚେତନ ଆସିପାରିବ, ସଚେତନ ଭାବଧାରା ଆସିପାରିବ। ଆଉ ଇତିହାସ ମୋଟାମୋଟି ଭାବରେ ଇତିହାସ ପ୍ରବନ୍ଧ ମାଧ୍ୟମରେ ଆମକୁ ବେଶୀ ମାତ୍ରାରେ ଆମେ ଯେତେବେଳେ ରାଜା ରାଜୁଡ଼ାଙ୍କ କଥା, ପାଶ୍ଚାତ୍ୟ କଥା, ଏସବୁ କଥା ଯେଉଁ ଆଲୋଚନା ପ୍ରସଙ୍ଗକୁ ଆସିଛି, ଜଣେ ସଂସ୍କାରକ, ଜଣେ ସାହିତ୍ୟିକ ଭାବରେ ଗୋଟେ ପରିବର୍ତ୍ତନ ଆଣିଛନ୍ତି ଯେ ଆମେ ସବୁବେଳେ ବାସ୍ତବ ଅଭିମୁଖୀ ହେବା ଦରକାର। ବାସ୍ତବ କଥା ହିଁ ସେ ଇତିହାସ କହେ। ତେଣୁ ତାକୁ ଆଧାର କରି ଏ ଇତିହାସ ପ୍ରବନ୍ଧଟି ରଚିତ ହୋଇଛି। ଆମ ଭିତରେ ଗୋଟେ ନୂଆ ଦିଗ ଦେଖେଇବ, ଆମ ଭିତରେ ଗୋଟେ ପରିବର୍ତ୍ତନ ଆଣିପାରିବ। ମଣିଷ ସବୁବେଳେ ଦୁଃଖରେ ଥାଏ। ଏଇ ଅତୀତକୁ ଶକ୍ତି ସଞ୍ଚୟ କରି ମଣିଷ ବଞ୍ଚେ। ଅତୀତ ହିଁ ତାକୁ ନୂଆ ନୂଆ ଦିଗ ଦେଖାଏ, ଅତୀତ ହିଁ ତାକୁ ଗୋଟେ ଭଲ ଦିଗକୁ ନେବା ପାଇଁ ବାଟ ଦେଖାଏ। ତେଣୁ ଅତୀତ ଏ ଇତିହାସ କହିଲେ କ'ଣ? ଇତିହାସ କହିଲେ ଅତୀତ ଘଟଣା ହେଉଛି ଇତିହାସ। ତେଣୁ ଇତିହାସରେ ଯେ ବାସ୍ତବ ପ୍ରତିଛବି ପ୍ରତିଫଳିତ ହୋଇଛି। ତେଣୁ ଏ ନୂଆ ନୂଆ ବାଟ, ନୂଆ ନୂଆ ଦିଗ ଦେଖି ଆମେ ଆଗକୁ ଯିବାକୁ ବା ଆଗକୁ ଯାଇ ଆମେ ଗୋଟେ ଗୋଟେ ଠିକ୍ ଜାଗାରେ ଯାଇକରି ପହଞ୍ଚି ପାରିବା ଯେ ପ୍ରାବନ୍ଧିକ ଏହି ମତ ଦେଇଛନ୍ତି। ଆମେ ସବୁବେଳେ କଳ୍ପନାକୁ ଆଶ୍ରୟ କରି ବଞ୍ଚିବା ଉଚିତ ନୁହେଁ, ବା ଯେମିତି ଗ୍ରାମ୍ୟ ଗଳ୍ପ ସଦୃଶ ରଚନା କରାଯାଉଛି ବା କୌଣସି କୌଣସି କଥାକୁ ଯେତେବେଳେ ଆଲୋଚନା କରାଯାଉଛି ସେମିତି କରିବା ଉଚିତ ନୁହେଁ। ତେଣୁ ପ୍ରତିଟି କ୍ଷେତ୍ରରେ ଆମ ଭିତରେ ବାସ୍ତବ ପ୍ରତିଛବି ଇତିହାସ ଯେ ଦେଉଛି, ପ୍ରାବନ୍ଧିକ ତାହା ମତ ପୋଷଣ କରିଛନ୍ତି। ପ୍ରାବନ୍ଧିକଙ୍କର ଦୃଢ଼ୋକ୍ତି ରହିଛି ଯେ ନିଶ୍ଚିତ ଭାବରେ ଗୋଟେ ପରିବର୍ତ୍ତନ ଆସିବ। କିଭଳି ଭାବରେ ଯେ ପରିବର୍ତ୍ତନ ଆସିବ? ଯେତେବେଳେ ଲୋକମାନେ କଥାଟା ବୁଝିବେ, ଲୋକମାନେ ଯେତେବେଳେ କଳ୍ପନା ଠାରୁ ଦୂରେଇ ଯିବେ, ଲୋକମାନେ ଯେତେବେଳେ ଜାଣିବେ ଯେ ଇତିହାସରେ ଆମ ନିଜର କଥାଟି ଯେ ପ୍ରତିଫଳିତ ହେଉଛି, ସେତେବେଳେ ଆମ ଭିତରୁ ଏହି ଭାବଧାରା ସଞ୍ଚାରିତ ହେବ। ଏବଂ ପ୍ରାବନ୍ଧିକ ଦୃଢ଼ୋକ୍ତି ଦୃଢ଼ ମତ ପୋଷଣ କରିଛନ୍ତି ବା ପ୍ରାବନ୍ଧିକଙ୍କର ଆଶା ରହିଛି ଯେ ନିଶ୍ଚିତ ଭାବରେ ଲୋକମାନେ ତାଙ୍କ ପ୍ରବନ୍ଧଟାକୁ ପଢ଼ିକରି, ପାଠକମାନେ ପ୍ରବନ୍ଧଟାକୁ ପଢ଼ିକରି ତାଙ୍କ ହୃଦୟରେ ଗୋଟେ ପରିବର୍ତ୍ତନ ଆସିବ ଏବଂ ସେମାନେ ଇତିହାସ ମାଧ୍ୟମରେ କିଛି ଶିକ୍ଷା ପାଇପାରିବେ। ବାସ୍ତବିକ ପ୍ରାବନ୍ଧିକଙ୍କର ଏହି ମତ, ଏ ପ୍ରବନ୍ଧ ମାଧ୍ୟମରେ ଯେଉଁ ଅଭିମତ ରଖିଛନ୍ତି ତାହା ସତରେ ଗ୍ରହଣୀୟ ଓ ପ୍ରଶଂସନୀୟ ମଧ୍ୟ। ଆଶା କରୁଛି ଏଇ ଇତିହାସ ପ୍ରବନ୍ଧଟି ତୁମମାନଙ୍କର ଯେଉଁମାନେ ପିଲା ବୁଝିପାରୁନାହାନ୍ତି ଇତିହାସ କ'ଣ, ପ୍ରକୃତରେ ସେମାନଙ୍କ ମନ ଭିତରେ ଯେଉଁ ଧାରଣା ରହିବ ଇତିହାସ ଆମେ ଜାଣିପାରୁନୁ। ଅନେକ ପିଲା କହନ୍ତି ଇତିହାସ କ'ଣ, ଇତିହାସ ଆମେ ଜାଣିପାରୁନୁ, ବୁଝିପାରୁନୁ। ନିଶ୍ଚିତ ଭାବରେ ମୁଁ ଯାହା କହିଲି ସେ ସମ୍ପର୍କରେ ଯଦି ପିଲା ଜାଣିବେ ବା ସେଇଟା ଦେଖିବେ ତେବେ ଜାଣିପାରିବେ ନିଶ୍ଚିତ ଭାବରେ ଇତିହାସ କ'ଣ, ତାଙ୍କୁ ନିଶ୍ଚିତ ଭାବରେ କିଛି ପରିମାଣରେ ସହଜ ହେବ। ଏବଂ ଏ ମୁଁ ଆଶା କରୁଛି ଯେ ଏ ଇତିହାସ ପ୍ରବନ୍ଧ ପଢ଼ିବା ପରେ ନିଶ୍ଚିତ ଭାବରେ ପିଲାମାନେ କିଛି ପରିମାଣରେ ବୁଝିପାରିବେ ଏବଂ ସେମାନଙ୍କର ଏ ବିଷୟଟି ଆଉ କଷ୍ଟକର ହେବ ନାହିଁ। ତେବେ ତେଣୁ ପରୀକ୍ଷା ପାଇଁ ଏହା ଆଶା କରୁଛି ଏହା ନିଶ୍ଚିତ ଭାବରେ ପରୀକ୍ଷା ପାଇଁ ଫଳପ୍ରଦ ହେବ। ଆମେ +2 ସେକେଣ୍ଡ ଇୟର ପ୍ରଥମ ପ୍ରବନ୍ଧ ଇତିହାସ ବିଷୟରେ, ଇତିହାସ ପ୍ରବନ୍ଧ ବିଷୟରେ ସାର୍ଙ୍କଠୁ ଭଲ ଭାବେ ବୁଝିଲେ। ଆଶା କରେ ବହୁତ ଭିଡ଼ିଓଟି ଭଲ ଲାଗିଥିବ, ଯାହାକି ପରୀକ୍ଷା ପାଇଁ ବେଶ ଫଳପ୍ରଦ ହେବ। ତେବେ ଭିଡ଼ିଓଟିକି ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କରିବା ଦ୍ୱାରା ୟା ପରବର୍ତ୍ତୀ ଭିଡ଼ିଓ ଯାହା ବି ଶିକ୍ଷା କ୍ଷେତ୍ରରେ ଆସିବ ଦେଖିପାରିବେ। ତ ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। ଆଶା କରେ ବହୁତ ଭଲ ଲାଗିଥିବ ଓ ପରୀକ୍ଷା ପାଇଁ ଫଳପ୍ରଦ ହେବ। ମନ ଦେଇକି ପାଠ ପଢ଼ିବାକୁ ଜମା ଭୁଲିବନି। ଜୟ।